ଭାଇ ସାଙ୍ଗମାନେ ମୁଁ ଆଜି ଆମ ଘର ବାଡ଼ିକୁ ଆସିଛି। ସେଇଟା ମୋ ନଣନ୍ଦ ଶାଗ ତୋଳୁଛନ୍ତି। ସାଙ୍ଗମାନେ ଗୁଡ଼ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ, ଆଜି ମୁଁ ଶାଗ ତୋଳିବା ପାଇଁ ଆମ ବାଡ଼ିକୁ ଆସିଛି। ତ ବହୁତ ସାରା ଶାଗ ଚାଷ କରାହେଇଛି। ଦେଖନ୍ତୁ, ଏପଟେ ପିଆଜ ଶାଗ ଚାଷ କରାହେଇଛି, ଏପଟେ ଦେଖନ୍ତୁ ପିଆଜ ଶାଗ ଚାଷ କରାହେଇଛି, ଏପଟେ ଦେଖନ୍ତୁ ଖସଡ଼ା ଶାଗ ଚାଷ କରାହେଇଛି, ଏପଟେ ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର ଶାଗ ବାହାରିଛି। ଯେଉଁ ପିଆଜ ଶାଗରେ ଯେଉଁ ଶାଗ ଭିତରେ ଯେଉଁ ଛୋଟ ଛୋଟ ଶାଗ ବାହାରିଛି, ସେସବୁକୁ ତୋଳିବା ପାଇଁ ମୋ ନଣନ୍ଦ ଆସିଛନ୍ତି। ସେପଟେ ଦେଖନ୍ତୁ ମୋ ନଣନ୍ଦ ତୋଳିକି ନେଉଛନ୍ତି ଜରିରେ ପୁରେଇକି। ଏଇ କେତେ ଶାଗ ତୋଳିବୁ? ହଉ ତୋଳ। ସେପଟେ ଆମର ମାଉସୀ ଜଣେ ବସିଛନ୍ତି, ଦେଖନ୍ତୁ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ବହୁତ ଶାଗ। ତ ମୁଁ ଆଜି ଦୁଇଟା ଶାଗ ତୋଳିବି। ମୁଁ ନଳଦକୁ କହୁଛି ଶାଗ ଦୁଇଟା ତୋଳିଦେ, ସେ କହୁଛି ଆଉ ଲାଗିବନି, ମୁଁ ଦୁଇଟା ତୋଳିକି ନେଇଯାଏ। ଏପଟେ ଦେଖନ୍ତୁ ଶାଗ ତୋଳିବା, ଏଇ ଶାଗ ଗୁଡ଼ା ଦେଖନ୍ତୁ ବହୁତ ମିଠା ଲାଗେ ଶାଗ ଗୁଡ଼ା। କଞ୍ଚା ଲଙ୍କା ସହିତ ଶାଗ ଭଜା ଖାଇବାକୁ ବହୁତ ମନ ଲାଗେ। ଏପଟେ ଦେଖନ୍ତୁ ଛୋଟ ପିଆଜ ଶାଗ ଚାଷ କରାହେଇଛି, ଏପଟେ ଛୋଟ ପିଆଜ ଶାଗ ଦୁଇଟା ତୋଳିବା। ମୋ ପାଇଁ ବି ଟିକେ ତୋଳିଦେ, ତୋ ପାଇଁ ତ ତୋଳୁଛି। ଜରିରେ ପୁରେଇଦେ, ଆଉ ଦୁଇଟା ଏଇ ଶାଗ ଗୁଡ଼ା ତୋଳିଦେ, ହେଇଯିବ। ଏପଟେ ଦେଖନ୍ତୁ ଶାଗ ପିଆରିରେ ଗେଣ୍ଡୁ ଗଛ ବାହାରିଛି, ଏପଟେ ଦେଖନ୍ତୁ ଏଗୁଡ଼ା ବାଦାମ ଗଛ ବାହାରିଛି, ବାଦାମ ଲଗା ହେଇଛି, ବାହାରିନି, ବାଦାମ ମଝି ପୋତି ଦେଇଥିଲୁ, ବାଦାମ ମଝି ବାହାରିଛି। ଏଇଟା ଦେଖନ୍ତୁ ବାଦାମ ଗଛଟା, ସାଙ୍ଗମାନେ ଦେଖନ୍ତୁ ଆମ ବାଡ଼ିରେ ବହୁତ ସାରା ଚାଷ କରାହେଇଛି। ଅଭିଜ୍ଞ ଶାଗ ତୋଳିବା ଏଠି, ଏପଟେ ଦେଖନ୍ତୁ ଗୋଟେ ଲେମ୍ବୁ ଗଛ ହେଇଛି, ବହୁତ ସାରା ଗଛ ଅଛି, ମନ୍ଦାର ଫୁଲ ବି ଅଛି। ତାପରେ ଏଇଠି ଦେଖନ୍ତୁ ମୋ ନଣନ୍ଦ କହିଲେ ଏତିକି ତୋଳିବା, ଜରି ଫୁଲ୍ ହେଇଗଲାଣି, ଦେଖ କେତେ ବଡ଼ ଜରିରେ ଫୁଲ୍ ହେଇଗଲାଣି, ଦେଖନ୍ତୁ ଜରି ଫୁଲ୍ ହେଇଗଲାଣି ଶାଗରେ, ଆଜି ଶାଗ ଏତିକି ତୋଳିବା ଏତିକି। ଏପଟେ ଦେଖନ୍ତୁ ଆଳୁ ଗଛ ସବୁ ହେଇଛି, ଆଳୁ ଗଛ କେତେ ହେଇଛି ଦେଖନ୍ତୁ, ଏପଟେ ଦେଖ ବୋଇତାଳୁ ଗଛଟା ହେଇଛି, ଏପଟେ ଦେଖନ୍ତୁ ବିଲାତି ଗଛ ବହୁତ ବଢ଼ିଆ ହେଇଛି। ତ ଶାଗ ତୋଳା ସରିଗଲାଣି, ଆଜି ପାଇଁ ସେତିକି, ବାଏ।